ମାଙ୍କଡ ସବୁ ଚିନି ଖାଇके ଯାଉ ବେଗୁନ ଖାଇ ଦେଇଛି। ସବୁ ମାଙ୍କଡ଼ ସବୁ ଚିନି ଖାଇଦେଲା ବାଇଗଣ ଖାଇଦେଲା ତୁ କିଛି କରିପାରିଲୁନୁ? ତୁ କିଛି କରିପାରିଲୁନୁ? ଗୋଟେ ରଙ୍ଗ ଚଲେଇଛୁ ଝିଅ ତତେ ନେଇକି ଅଙ୍ଗନବାଡ଼ିରେ ଛାଡ଼ି ଦେଇକି ଆସିବି। ହଁ ଅଙ୍ଗନବାଡ଼ି ପାଠ ପଢ଼ି ଯିବୁ ଯେ ତତେ ମୁଁ ନେଇକି ଅଙ୍ଗନବାଡ଼ିରେ ଛାଡ଼ି ଦେଇକି ଆସିବି। ତତେ ଛାଡ଼ିଦେବି କହିଲା ମୁଁ ଅଙ୍ଗନବାଡ଼ି ଯିବି। ମାଙ୍କଡ଼ ସବୁ ଚିନି ଆଉ ସବୁ ବାଇଗଣ ଖାଇଦେଇକି ଗଲା। ଇଏ କ'ଣ ତୁ କ'ଣ କରୁଥିଲୁ? ହାଁ ମାଙ୍କଡ଼କୁ କେଉଁଠି ଜଗିଥିଲୁ? ହେଇଠି ହେଇଠି ବଡ଼ ମା ଆଇଲାଣି ଯା ନନ୍ଦୁ ଆଇଛି ନନ୍ଦୁ ଭେରାଇଟି ଷ୍ଟୋର ଆଇଲେ ଯା। ହଁ ହେଗୁରା ନାହିଁ ହେରା ମାମାର ଥୋଇକି ଯା।